ଜାନାରେ ଜାନାରେ ପରଦେଶୀ ମୋଠାରୁ ଦୂରେଇ ତୁ, ତୋଠୁ ଦୂରେଇ ରହିପାରିବିନି ମୁଁ। ସକାଳରୁ ସନ୍ଧ୍ୟା ଯାଏ ତୋ କଥା ଖାଲି ଭାବେ, ତତେ ଦେଖିବାକୁ ପ୍ରତି ମୁହୂର୍ତ୍ତରେ ଆଖି ଖୋଜେ। ପାରୁନୁ କି ବୁଝିରେ ତୁ ମୋ ନିରବତା, ତୋ ପାଇଁ ମନ କେତେ ଅସ୍ଥିରତା। ପାରୁନି ରେ ଆଉ ନିଜ କହକୁ ସମ୍ଭାଳି, ନିଜରେ ପରଦେଶୀ ସାଥୀ ତୋର ହାତ ଧରି ମୋହରି। ଦେଇଦେରେ ମୋ ମଥାରେ ଟପାଏ ସିନ୍ଦୁର, କରିଦେରେ ସବୁଦିନ ପାଇଁ ତ ନିଜର। हेलो सांग मैंने मु ज्योति आपण मानू मो लेखा मो गीत केमती लगिला कमेंट माध्यम जनइबे एवं लाइक शेयर सब्सक्राइब करेंगे।